ଓମ୍ ଶ୍ରୀ ଗଣେଶ ଆୟ ନମ ନମସ୍କାର ବନ୍ଧୁକ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ବନ୍ଧୁକ ଆଜିର ଭିଡ଼ିଓରେ ଆମେ ଜାଣିବା ଛଅ ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ କି ଏ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବା ପାଇଁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା' ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ କହିବୁ ଆଉ ଭିଡ଼ିଓ ଶେଷରେ ଆମେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନେଇ ପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଛଅ ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ ଆପଣମାନଙ୍କୁ ଆଜି କହିବୁ ତ ଫ୍ରେଣ୍ଡସ୍ ଆଜି ଅଚାନକ ହିଁ ଧନ ଲାଭ ପ୍ରାପ୍ତିର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଅଛି ଆଉ ଆପଣଙ୍କର ସବୁ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ ଆପଣ ଆପଣଙ୍କର କର୍ମ ଉପରେ ଭରସା ରଖିକି ନିଜର କାମ କାର୍ଯ୍ୟକୁ ଭଲ ଦିଗ ଦେବାରେ ପ୍ରୟାସ କରିବେ ଯାହା ପାଇଁ ସମୟ ଅନୁସାରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତି ମଧ୍ୟ ହେବ ତା ସହିତ ଯଦି କହିବା ଉନ୍ନତି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ କୌଣସି ଅନୁଭବୀ ବ୍ୟକ୍ତିର ସାନ୍ନିଧ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ବିଦ୍ୟାର୍ଥୀ ନିଜର ଲକ୍ଷ୍ୟ ପ୍ରତି ଏକାଗ୍ରଚିତ ମଧ୍ୟ ରହିବେ ତଥା ତାର ପରିଣାମ ମଧ୍ୟ ସେମାନଙ୍କୁ ଉଚିତ ପ୍ରାପ୍ତି ହେବ ତା ସହିତ ଯଦି କହିବା ଯେଉଁ କାର୍ଯ୍ୟ ପୂର୍ବ କିଛି ସମୟରୁ ଆପଣଙ୍କର ଅଟକି ରହିଥିଲା ହୋଇପାରୁନଥିଲା ସେସବୁ କାର୍ଯ୍ୟ ପୂରା ହେବାର ବିଶେଷ ଭାବରେ ଯୋଗ ବନୁଛି ଆପଣଙ୍କର ଯୋଗ୍ୟତା ଏବଂ ପ୍ରତିଭାକୁ ଶୁଣି ଲୋକମାନେ ଆପଣଙ୍କ ସାମ୍ନାକୁ ଆସିବେ ନିଜ ପ୍ରତିଭାରେ ଆପଣ ସଫଳତା ଆପଣଙ୍କୁ ବିଜୟତା ପ୍ରାପ୍ତ କରିବ ଆପଣ ଆପଣଙ୍କର ଦିନ ଚର୍ଯ୍ୟାର ବିଶେଷ ଭାବରେ ଅବଲୋକନ କରିବେ ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆଶ୍ଚର୍ଯ୍ୟଜନକ ନିଖାର ଦେଖିବା ପାଇଁ ମିଳିବ ସନ୍ତାନଙ୍କର ଶିକ୍ଷା ଏବଂ କ୍ୟାରିୟର ଆଦି ସମ୍ବନ୍ଧିତ ବଡ଼ ପରିଣାମ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ବିଦ୍ୟାର୍ଥୀଙ୍କ ପାଠପଢ଼ା ଏବଂ କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ ଯାହାଦ୍ୱାରା ସବୁ ଲୋ ସ୍ଥିତିରୁ ଆପଣଙ୍କୁ ଖୁସି ଅନୁଭବ ହେବ ଆପଣ ନିଜର କୌଶଳ କ୍ଷମତାର ଭରପୁର ବ୍ୟବହାର ମଧ୍ୟ କରିନେବେ ବଡ଼ ବୃଦ୍ଧଙ୍କର ଆଶୀର୍ବାଦ ପୈତୃକ କୃପା ଆପଣଙ୍କ ଉପରେ ବିଶେଷ ଭାବରେ ବନି ରହିବ ସ୍ୱାସ୍ଥ୍ୟରେ ସୁଧାରତା ଆସିବା କାରଣରୁ ଆପଣ ଆପଣଙ୍କ ଭିତରେ ନୂଆ ଉର୍ଜାକୁ ଅନୁଭବ କରିବେ ଆଉ ଆପଣ ଆତ୍ମବିଶ୍ୱାସର ସହିତ ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଷ୍ଟାର୍ଟ କରିଦେବେ କୌଣସି ସମ୍ପର୍କିତ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମିଳିବା କାରଣରୁ ମନରେ ପ୍ରଫୁଲ୍ଲତା ରହିବ ଏହା ସହିତ ଯଦି କହିବା ଆପଣ ସମସ୍ତେ ବ୍ୟବହାର କୁଶଳ ହେବେ ଆଉ ଆପଣ ବୁଦ୍ଧିମତା ଏବଂ ହୁସିଆରିରେ ସବୁ କାର୍ଯ୍ୟକୁ ଆପଣ ପୂରା ମଧ୍ୟ କରିନେବେ ଯାହା ପାଇଁ ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଆଜି ସାମାଜିକ ମାନ ସମ୍ମାନ ପ୍ରାପ୍ତି ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି ସେଥିପାଇଁ କୌଣସି କାର୍ଯ୍ୟକୁ ସ୍ଥିରତା ଓ ଗମ୍ଭୀରତା ପୂର୍ବକ ଆପଣ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ସଫଳତା ଆଉ ସମାନ ନିହାତି ଭାବରେ ପ୍ରାପ୍ତ ହେବ ସବୁ ସମ୍ବନ୍ଧଙ୍କ ସହ ସମ୍ବନ୍ଧ ଖରାପ ହେବାର ସମ୍ଭାବନା ମଧ୍ୟ ବନୁଛି ଧନ ସଞ୍ଚୟ କରିବାର ଆପଣ ପ୍ରୟାସ ବିଫଳ ମଧ୍ୟ ହୋଇପାରେ ତେଣୁ ସାବଧାନ ରୁହନ୍ତୁ ଏହା ସହିତ ଆର୍ଥିକ ମାମଲାରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଭାଇଙ୍କ ସହ ସମ୍ପତ୍ତିରେ ବଟବାର ସମ୍ବନ୍ଧିତ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଅଛି ତା ସହିତ ଆପସିକ ସମ୍ବନ୍ଧକୁ ଆଦୌ ବିଗାଡ଼ିବାକୁ ଦିଅନ୍ତୁ ନାହିଁ ଯୁବାବର୍ଗ ନିଜର କ୍ୟାରିଅର ସହିତ କୌଣସି ପ୍ରକାରର ସମ୍ଝତା ଆଦୌ କରନ୍ତୁ ନାହିଁ ଏହା ସହିତ ଏ ଦିନରେ ଆପଣଙ୍କୁ ଆପଣଙ୍କ କ୍ରୋଧ ଆକ୍ରୋଶ ଉପରେ କାବୁ ରଖିବାର ଆବଶ୍ୟକତା ରହିଛି କେତେକ ଥର ଅତି ଉତ୍ସାହ ବା ତତ୍ତ୍ୱରେ ବନାଯାଇଥିବା ଖେଳ ଆପଣଙ୍କର ବିଗିଡ଼ି ଯାଇପାରେ ଯେଉଁଥିପାଇଁ ପାରିବାରିକ ସୁଖ ଶାନ୍ତି ଆପଣଙ୍କର ପ୍ରଭାବିତ ହେବ ନିଜର ଲକ୍ଷ୍ୟ ପ୍ରତି କଡ଼ା ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଏହା ସହିତ ଅଜଣା ଏବଂ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହାର ଆଉ ଲେଣ ଦେଣରେ ସାବଧାନତା ରଖିବା ଆପଣଙ୍କ ପାଇଁ ବହୁତ ଭଲ ରହିବ ଆପଣ କୌଣସି ଷଡ଼ଯନ୍ତ୍ରର ବି ଶିକାର ହୋଇପାରନ୍ତି ସେଥିପାଇଁ ଭଲ ଏହା ରହିବ କି ଆପଣ ଭୁଲ ଲୋକର ସଙ୍ଗତିଠାରୁ ଦୂରେଇକି ରୁହନ୍ତୁ ବଡ଼ ବୃଦ୍ଧଙ୍କର ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଏହା ସହିତ ବ୍ୟର୍ଥ କାରରେ ଧନ ଖର୍ଚ୍ଚ ହେବାର ବିଶେଷ ଭାବରେ ଯୋଗ ଆପଣଙ୍କ ପାଇଁ ବନୁଛି ଭୂମି କିମ୍ବା ବାହନକୁ ନେଇ କୌଣସି ବଡ଼ କରଜ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିପାରେ ସେଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖିକି ଆପଣ କିଣାକିଣି ସମ୍ବନ୍ଧିତ ଯୋଜନା ବନାନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଦାମ୍ପତ୍ୟ ଜୀବନକୁ ନେଇ ସ୍ଥିତି ଆପଣଙ୍କର କାଫି ଭଲ ରହିବ ତା ସହିତ ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହେବ ଘର ପରିବାରର ସୁଖ ସୁବିଧା ପ୍ରତି ମଧ୍ୟ ଆପଣଙ୍କର ପ୍ରାଥମିକତା ବିଶେଷ ଭାବରେ ବନିବ ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ମଧୁର ରହିବ କିନ୍ତୁ ସନ୍ତାନଙ୍କର କୌଣସି ଜିଦ୍ପଣ ବା ନକରାତ୍ମକ ରବ ଆପଣଙ୍କ ଚିନ୍ତାର ବିଶେଷ ଭାବରେ କାରଣ ବନିବ ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟୀ କ୍ୟାରିଅର କିପରି ରହିବ ଫ୍ରେଣ୍ଡସ୍ ବ୍ୟାପାରର ବ୍ୟସ୍ତରତା ସମ୍ବନ୍ଧିତ ନୂଆ ସମ୍ଭାବନା ଉପରେ ଆପଣଙ୍କର ବିଚାର ହେବ ନିଜର ପୁରା ଜୋସ୍ ମାର୍କେଟିଂରେ ତଥା ନିଜର ପ୍ରଡ଼କ୍ଟସର ପ୍ରମୋସନରେ ଆପଣ ଲଗାଇବେ ଚାକିରିରେ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟି ରହିବେ ଆଉ ସହକର୍ମୀଙ୍କର ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ ଏହା ସହିତ କାର୍ଯ୍ୟ ବିସ୍ତାରତାର ଯୋଜନା ସମ୍ପୂର୍ଣ୍ଣ ରୂପରେ ସ୍ଥିତିରେ କାବୁ ଆସିବ ଆଉ ସେ କାବୁରେ ଆପଣ ଆଗକୁ ବଢ଼ିବେ ଏହା ସହିତ ଚାକିରିରେ ହାଲକା ଫୁଲକା ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଆସିବ କିନ୍ତୁ ଆପଣ ନିଜର ବୁଦ୍ଧିମତା ଆଉ ବିବେକର ସହ ସବୁ ପ୍ରୋବ୍ଲେମର ଉତ୍ତର ମଧ୍ୟ ବହୁତ ହିଁ ଶାନ୍ତିପୂର୍ଣ୍ଣ ରୂପରେ ବାହାର ମଧ୍ୟ କରିନେବେ ଏହାଦ୍ୱାରା କୌଣସି ବଡ଼ ଅଧିକାରୀ ବା ରାଜନୀତି ବ୍ୟକ୍ତିଙ୍କ ସହ ଆପଣଙ୍କ ସାକ୍ଷାତ କାରଣରୁ ଆପଣଙ୍କ କାର୍ଯ୍ୟ ବହୁତ ହି ଆସାନୀରେ ବନିଯିବ କେତେ ସାରା ମାମଲାରେ ଆପଣଙ୍କର ସ୍ୱାଭିମାନ ଆପଣଙ୍କ ଉନ୍ନତିରେ ବାଧକ ମଧ୍ୟ ବନିପାରେ ସେଥିପାଇଁ ଆପଣ ନିଜର ବ୍ୟବହାରକୁ ଟିକେ ଶାନ୍ତ କରିକି ରଖନ୍ତୁ ଏହା ଧ୍ୟାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି ଆପଣଙ୍କର କୌଣସି ମହତ୍ଵପୂର୍ଣ୍ଣ ବ୍ୟବସାୟିକ ଗତିବିଧି ମଧ୍ୟ ଏହି ଦିନରେ ଲିକ୍ ହୋଇପାରେ କର୍ମଚାରୀଙ୍କର ଗତିବିଧି ଉପରେ ଆପଣ ବିଶେଷ ନଜର ରଖନ୍ତୁ ତା ସହିତ ଶୀଘ୍ର ସ୍ଥିତି ଆପଣଙ୍କ କାବୁରେ ଆସିବ ସେଥିପାଇଁ ଆପଣ ପୁରା ଜୁସ୍ ର ସହିତ ନିଜର କାର୍ଯ୍ୟ ପ୍ରତି ଏକାଗ୍ରଚିତ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଯଦି କହିବା ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ ଏବଂ କଷ୍ଟ ଭଳି ସମସ୍ୟା ଆପଣଙ୍କର ବିଶେଷ ଉତ୍ପନ୍ନ ହେବ ତା ସହିତ ଅଧିକ ଗରିଷ୍ଠ ବା ତୈଳଯୁକ୍ତ ଖାଦ୍ୟ ଖାଇବାଠାରୁ ଆପଣ ବିଶେଷ ଭାବରେ ଦୂରେଇକି ରୁହନ୍ତୁ ଅନ୍ୟଥା ପେଟ ସମ୍ବନ୍ଧିତ ସମସ୍ୟା ଆପଣମାନଙ୍କୁ ବିଶେଷ ଭାବରେ ଦେଖାଦେବ ସେଥିପାଇଁ ଆପଣ ସୁପାଚ୍ୟ ଭୋଜନ କରନ୍ତୁ ଏହା ସହ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଫ୍ରେଣ୍ଡସ୍ ଆଜି ଆପଣ ବିଶେଷ ଭାବରେ ରୁଟିକୁ ଗାଈକୁ ଖାଇବାକୁ ଦିଅନ୍ତୁ ଗାଧୋଇ ସାରିବା ପରେ ଆଦିତ୍ୟ ହୃଦୟ ସ୍ତୋତ ପାଠ କରନ୍ତୁ ଏପରି କରିବା ଦ୍ୱାରା ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଛି ସବୁ ପ୍ରୋବ୍ଲେମର ଅନ୍ତ ହେବ ଏବଂ ଆପଣଙ୍କୁ ଶୀଘ୍ର ହିଁ ଶୁଭଫଳର ପ୍ରାପ୍ତି ହେବ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହିଁ ଆସାନରେ ମଧ୍ୟ ବନିଯିବ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସଚେତ ଦିଲ୍ରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦ ବି ଭୁଲନ୍ତୁ ନାହିଁ धन्यवाद